ହ୍ୟାଲୋ ଫ୍ରେଣ୍ଡସ୍, ଇଲିଶି ମାଛକୁ ତ ଆପଣ କେତେ ପ୍ରକାରର ରୋଷେଇ କରୁଥିବେ, କିନ୍ତୁ ଥରେ ଏମିତି ପତଳା ଝୋଳ ଗରମ ଗରମ ଭାତ ସହ କରିକିରି ଖାଆନ୍ତୁ ନା, ବାର ବାର ଏମିତି ଝାଲ ବନେଇବାକୁ ଇଚ୍ଛା କରିବେ। ରୋଷେଇ ବହୁତ ସିମ୍ପଲ, ଇନଗ୍ରେଡ଼ିଏଣ୍ଟସ୍ ବି ବହୁତ କମ୍ ଲାଗେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଇଲିଶି ଝାଲ। ସେଥିପାଇଁ ମୁଁ ନେଇଯାଇଛି ଟିକେ ବଡ଼ ସାଇଜ୍ର ଇଲିଶି, 500ରୁ 600 ଗ୍ରାମ ଭିତରେ ହେଇଥିବ। ସେଥିରେ ହଳଦୀ, ଲୁଣ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶେଇ ତାକୁ ଭଲ ଭାବରେ ମାଛକୁ ତଳ ଉପର କରିକି ମସାଜ କରିଦେବି। ଏଇ ସିଜିନରେ ଇଲିଶି ମାଛ ଭଲ ମିଳେ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସେ। ସେଥିପାଇଁ ଏଇମିତି ଫ୍ରେଶ ଇଲିଶି ଆଣିଲେ ସେ ଝାଲର ଟେଷ୍ଟ ବହୁତ ଭଲ ରହିବ। ଦେଖନ୍ତୁ, ତା ପାଇଁ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛେ, ସେଥିରେ ମୁଁ ନେଇଛି କିଛି କଳା ସୋରିଷ, ଅଳ୍ପ ଟିକେ ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା। ଅଦା ନେବାନି ସେଥିପାଇଁ। ଗୋଟେ ଟମାଟୋ ବି ନେଇଯାଇଛି ଆଉ ଗୋଟେ ଛୋଟ ଗିନାର ଗିନେ ଦହି। ଏତିକି ଇନଗ୍ରିଡ଼ିଏଣ୍ଟ ମାତ୍ର ଆମର ଏଇ ଝାଲ ପାଇଁ ଲାଗିବ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ତାକୁ ବାଟିକି ଏବେ ନେଇ ଆସିଛି। ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି, ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା ତାର ବି ବଟା ନେଇ ଆସିଛି, ତାପରେ ସେ ସୋରିଷକୁ ବି ବାଟି ନେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଲଗେଇ ଆମେ କଡ଼େଇ ବସେଇଦେବା ଆଉ କଡ଼େଇକୁ ଭଲ କି ତାତିବା ପାଇଁ ଦେବା। କଡ଼େଇ ତାତି ସାରିଲା ପରେ ସେଥିରେ ଆମେ ଦେଇଦେବା ସୋରିଷ ତେଲ। ତାପରେ ଆମେ ମାଛକୁ ଗୋଟେ ଗୋଟେ କରି ଭାଜିବା। ଏଇଠି ଆମେ ମନେ ରଖିବା, ଏଇ ମାଛ, ଏଇ ଯେଉଁ ଝାଲ, ତାର ଦୁଇ ପ୍ରକାର ପ୍ରୋସେସ୍। କିଏ କିଏ ଭାଜିକିରି ବି କରନ୍ତି, କିଏ କିଏ କଞ୍ଚା ବି କରନ୍ତି। ଯେହେତୁ ଆମ ଘରେ ସମସ୍ତଙ୍କୁ ଭଜା ଭଲ ଲାଗେ, ମୁଁ ଏମିତି ଭଜା କରିଛି, ନହେଲେ ଆପଣ ସ୍କିପ୍ ବି କରିପାରିବେ। ବେଶୀ ବି ଭଜା କରିବେନି, ଜଷ୍ଟ ଖାଲି ତାକୁ ଟିକେ କଲର୍ ଆସିଯିବ ବା ସେତିକି ଭଜା କରିବେ, କଡ଼ା କରିକି ଭାଜିବା ନାହିଁ। ଦେଖନ୍ତୁ, ଏଇ ଷ୍ଟେଜରେ ଥିବ, ଆମେ ତାକୁ ସବୁ ଗୋଟେ ଗୋଟେ କରି କାଢ଼ି ଆଣିବା। ଇଲିଶି ମାଛରେ କମ୍ ତେଲ ଦେଇକି ଭାଜିବେ, କାହିଁକିନା ଯଦି ଭଲ ଇଲିଶି ହେଇଥିବ, ସେଇ ମାଛରେ ବହୁତ ତେଲ ବାହାରେ ଆଉ ସେଇ ତେଲରେ ବି ରୋଷେଇ ହେଇଯାଏ। ଦେଖନ୍ତୁ, ଏଇ ମାଛରେ ବି ମୋର ତେଲ ବାହାରିଛି, ତେଣୁକରି ମୁଁ ଆଉ ବେଶୀ ତେଲ ଦେଉନାହିଁ। ମୁଁ ସେଇ ତେଲରେ ହିଁ ସେଇ ଝୋଳକୁ ପ୍ରିପେୟାର କରିବି। ଆଉ ଦେଖନ୍ତୁ, ଏପଟେ ଯେଉଁ ମୁଁ ଦହି ଆଉ ମସଲା ନେଇଥିଲି, ସେଇଥିରେ ମୁଁ ସେଇ ଦହିରେ ସୋରିଷ ବଟାକୁ ଭଲ ଭାବରେ ମିଶେଇ ଦେଉଛି, ଯେମିତି କିଛି ଲମ୍ପସ୍ ବି ରହିବନି ଆଉ ଦହି ସୋରିଷରେ ଭଲ ଭାବରେ ମିଶିଯିବ। ଏପଟେ ଦେଖନ୍ତୁ, ସେଇ ଯେଉଁ ଅଳ୍ପ ଟିକେ ତେଲ ଥିଲା, ସେଇ ତେଲରେ ମୁଁ କିଛି ଆଳୁ, ସିଝା ଆଳୁକୁ ଭାଜି ଦେଉଛି, କାହିଁକି ନା ଆମ ଓଡ଼ିଆ ଘର ଝୋଳରେ ଟିକେ ଆଳୁ ଥିଲେ ସମସ୍ତଙ୍କୁ ଭଲ ଲାଗେ। ଏଇଟା ହେଲା ଅପସନାଲ। ତାପରେ ଆପଣ ସେଇ କରେଇରେ ତେଲ ଦେଇକିରି ଟିକେ ଫୁଟଣ କରିସାରିଲା ପରେ ପିଆଜ ଭାଜିଦେବେ। ତାପରେ ସେଇ ଯେଉଁ ବଟା ମସଲାଟା, ତାକୁ ଭାଜିଦେବେ। ଏଇଠି ଆପଣ ସାଙ୍ଗମାନେ ଗ୍ୟାସର ଫ୍ଲେମ୍କୁ ପୁରା ଅଫ୍ କରିଦେଇକି ସେଇ ଦହିର ବଟାଟାକୁ ଢାଳିବେ, ନହେଲେ ଛିଡ଼ିଯିବାର ସମ୍ଭାବନା ଥାଏ। ମୁଁ ବି ସେମିତି କରିଛି। ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେଲି ଆଉ ଟମାଟୋ ବଟାକୁ ଦେଲି। ଏଇ ଟମାଟୋ ବଟାକୁ ଆପଣ ପିଆଜ କଷିଲା ସମୟରେ ବି ଦେଇପାରିବେ। ଦେଖନ୍ତୁ, ଏବେ ଟିକେ ଦେଇଦେଲି ଲୁଣ ସ୍ୱାଦ ମୁତାବକ। ତାପରେ ଦେଇଛି ଟିକେ ରାଗ ଲଙ୍କା। ଏଥିରେ ମୁଁ ଆଉ କାଶ୍ମୀରୀ ଲଙ୍କାର ବ୍ୟବହାର କରିନି, କାହିଁକି ନା ଝୋଳକୁ ମୋର ଅତି ଲାଲ କରିବାର ନଥିଲା, ସେଥିପାଇଁ। ଦେଖନ୍ତୁ, ଏବେ ଆମର ଯେତିକି ପାଣି ଦରକାର, ସେତିକି ପାଣି ମୁଁ ଦେଇଦେଲି। ତାପରେ ସେଇ ଯେଉଁ ଭଜା ହେଇଥିବା ଆଳୁ, ସେଇ ଆଳୁକୁ ବି ଦେଇଦେଲି ଆଉ ଟିକିଏ ଭଲ ଭାବରେ ଗୋଳେଇ ଗୋଳା ଦେଇ ସାରିଲା ପରେ ତାକୁ କଭର କରିକିରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଯେତେବେଳେ ଫୁଟା ଆସିଯିବ, ସେତେବେଳେ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ବାସ୍ନା ଏଇ ଝୋଳକୁ ବହୁତ ବଢ଼େଇ ଦେଇଥାଏ। ଟିକେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି, ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ଯେତେବେଳେ ଝୋଳ ଭଲ ଭାବରେ ଫୁଟିଲା, ସେତେବେଳେ ସେଇ ମାଛ ଭଜା, ଯେଉଁ ଭଜା ମାଛକୁ ରଖିଥିଲି, ସେଇ ଭଜା ମାଛକୁ ତା ଦେହରେ ପକେଇ ଦେଇ ତାକୁ କଭର କରିକିରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଯେଉଁ ଏଇ ତେଲଟା ଯେଉଁ ମାଛର ବାହାରିଥିଲା, ତାକୁ ସାଙ୍ଗମାନେ ୱେଷ୍ଟ କରିବେନି। ଏଇଟା ହିଁ ସେଇ ଝୋଳର ଟେଷ୍ଟ ବଢ଼େଇ ଦିଏ। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଦେଲି। ଆପଣ ଭାବୁଥିବେ ବହୁତ ପାଣିଆ ଲାଗୁଛି, କିନ୍ତୁ ନା, ଯେତେବେଳେ ସିଏ କମିଯିବ, ଆଳୁ ବି ଦିଆହେଇଛି, ସେ ଝୋଳ କମିଯିବ। ତାପରେ ଟିକେ ଗରମ ମସଲା ପକେଇ ଦେଇକି ତାକୁ କଭର କରିକି ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ଝୋଳ ମୋର କେତେ ସୁନ୍ଦର ହେଇଯାଇଛି। ଏଇ ଝୋଳକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ ସାଙ୍ଗମାନେ, ଏତେ ଟେଷ୍ଟ ଲାଗିବ। ଟିକେ ଧନିଆ ପତ୍ର ପକେଇଦେବେ। ଏବେ ଦେଖନ୍ତୁ, ଝୋଳ ମୋର ପୁରା ରେଡି ହେଇଗଲା। ଆପଣ ବର୍ତ୍ତମାନ ଗୋଟେ ପାତ୍ରରେ କାଢ଼ି ଖାଇବା ପାଇଁ ସର୍ଭ କରିବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହ।